ସମସ୍ତଙ୍କୁ ପ୍ରେଜଲର। ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ପରମେଶ୍ୱର ଯେ ମହାନ ପରମେଶ୍ୱର, ପ୍ରଭୁ ମହାନ ପରମେଶ୍ୱର, ସେଥିପାଇଁ ପ୍ରଭୁଙ୍କ ସହିତ ଆମେ ଚାଲିବା, ପ୍ରଭୁଙ୍କ ସହିତ ଆମେ ରହିବା, ତାହେଲେ ପ୍ରଭୁ ଦୟା କରିବେ। ସେ ମହାନ ପରମେଶ୍ୱର, ପ୍ରଭୁ ମହାନ ପରମେଶ୍ୱର, ସେଥିପାଇଁ ଆମେ ତାହାଙ୍କ ପଛରେ ଚାଲିବେ, ପ୍ରଭୁ ଦୟା କରିବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରଭୁ ଦୟା କରିବେ। ଆଉ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ପ୍ରଥମ ତେସଲନିକ୍ୟ 5ରୁ 16 ଲେଖା ଅଛି, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର। ଯେଉଁମାନେ କି ପ୍ରଭୁଙ୍କୁ ପାଇଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନେ ସର୍ବଦା ଆନନ୍ଦ କରିବା ଉଚିତ, ସର୍ବଦା ପ୍ରାର୍ଥନା କରିବା ଉଚିତ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେଉଁମାନେ ପ୍ରଭୁଙ୍କୁ ପାଇବେ ସେମାନେ ନିରନ୍ତର ପ୍ରାର୍ଥନା କରିବାର ଅଛି, ସର୍ବଦା ପ୍ରଭୁଙ୍କ ଠାରେ ଲାଗି ରହିବାର ଅଛି, ତାହେଲେ ଆମମାନେ ପ୍ରଭୁ ଦୟା କରିବେ। ସେ ମହାନ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଯେତେବେଳେ ଦାନିଏଲ ତିନିଥର ପ୍ରାର୍ଥନା କରୁଥିଲେ, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ, ଦେଖନ୍ତୁ, ସର୍ବଦା ପ୍ରଭୁଙ୍କ ଠାରେ ବିଶ୍ୱାସରେ ରହିଥିଲେ। ସେଥିପାଇଁ ସେ ସିଂହ ମୁଖରୁ ବଞ୍ଚିତ ହେଲେ ଆଉ ସିଂହ ଗର୍ତ୍ତରୁ ସେ ଉଦ୍ଧାର ପାଇଲେ। ପ୍ରାର୍ଥନା ଦ୍ୱାରା ଦାନିଏଲ ମଧ୍ୟ ଉଦ୍ଧାର ପାଇଥିଲେ। ଆଜି ବି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା ତ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ତ, ସର୍ବଦା ପ୍ରାର୍ଥନା କରିବା ତ, ସବୁ ସମସ୍ୟାରୁ ଉଦ୍ଧାର କରିବେ ପରମେଶ୍ୱର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସର୍ବଦା ତୁମମାନେ ଆନନ୍ଦ ସହିତ ସର୍ବଦା ତୁମମାନେ ପ୍ରାର୍ଥନାରେ ରୁହନ୍ତୁ ବୋଲି ପ୍ରାର୍ଥନା କଲେ। ପ୍ରଭୁ ବାକ୍ୟ ଲେଖା ହେଇଛି, ତୁମେ ପ୍ରାର୍ଥନା ବିନା ଆଉ ଉପବାସ ବିନା କୌଣସି ଭୂତ ଚଢ଼ାଇ ପାରିବ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ଅଛି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ପାଇଅଛୁ ବୋଲେ ଆମମାନେ ଆଜି ପ୍ରଭୁଙ୍କଠାରେ ଆମେ ଲାଗି ରହିବାକୁ ଉଚିତ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାର ଉଚିତ, ତାହେଲେ ପ୍ରଭୁ ଦୟା କରିବେ। ସେ ମହାନ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମମାନେ ଏବେର ଖ୍ରୀଷ୍ଟିଆନମାନଙ୍କୁ କ'ଣ ଭୂତ ବି ଡରୁନାହିଁ। କାହିଁକି ନା ପ୍ରାର୍ଥନା କରିବାରେ ତାଙ୍କେ ମାନେ ଇଚ୍ଛା ହେବେ ନାହିଁ ଆଉ ପ୍ରାର୍ଥନା କରିବେ ନାହିଁ, କାଲି ମାତି ରହିବେ ଆଉ ଖରାପ ଖରାପ ଭିଡ଼ିଓରେ ସେମାନେ ମାତି ରହିବେ, ପ୍ରାର୍ଥନାରେ ଅବହେଳା ହେବେ, ପ୍ରାର୍ଥନା କରିବେ ନାହିଁ ସେମାନଙ୍କ। ସେଥିପାଇଁ କ'ଣ ଶୈତାନ ଡରୁନାହିଁ ଆଜିର ଖ୍ରୀଷ୍ଟିଆନମାନଙ୍କୁ। ଯେତେବେଳେ ପ୍ରଭୁଙ୍କ ଦାସମାନଙ୍କୁ ଆମେ ଦେଖିପାରୁଛୁ, ଆଉ ପିତରଙ୍କୁ ମଧ୍ୟ ଶୈତାନ ଦେଖିକି ଡରୁଥିଲେ, ଆଉ ପାଉଲ ଶୀଲାଙ୍କୁ ମଧ୍ୟ ଶୈତାନ ଦେଖି ଡରୁଥିଲେ। କାହିଁକି ନା ସେମାନେ ସର୍ବଦା ନିରନ୍ତର ପ୍ରାର୍ଥନା କରୁଥିଲେ। ସେଥିପାଇଁ ଆମମାନେ ବି ଆଜି ପ୍ରାର୍ଥନା କରିବା ତ, ଆମମାନେ ଉପବାସ କରିବା ତ, ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ରହିବ, ତାପରେ ଶୈତାନ ଆମକୁ ଦେଖି ଡରିବେ। ସେଥିପାଇଁ ଆମମାନେ ସର୍ବଦା ଆନନ୍ଦ ସହିତ ନିରନ୍ତର ପ୍ରାର୍ଥନା କଲେ ପ୍ରଭୁ ଯେ ମହାନ ପରମେଶ୍ୱର, ସେ ଆମ ସହିତ ରହିବେ, ସେ ପ୍ରଭୁ ଦୟା କରିବେ। ସେଥିପାଇଁ ଆମମାନେ ପ୍ରଭୁଙ୍କଠାରେ ଆମେ ଲାଗି ରହିବା, ନିଶ୍ଚୟ ପ୍ରଭୁ ଦୟା କରିବେ। ଆଉ ଆମମାନେ ତାହାଙ୍କ ବାକ୍ୟକୁ ପାଳନ କରିବା, ନିଶ୍ଚୟ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଶତ୍ରୁ ଶୈତାନ ବନ୍ଧନ ବା ଶତ୍ରୁ ଶୈତାନ ଆମକୁ ଦେଖି ଡରିବେ। ସେଥିପାଇଁ ଆଜି ସର୍ବଦା ଆନନ୍ଦ ସହିତ ପ୍ରଭୁଙ୍କଠାରେ ରହିବା ଆଉ ପ୍ରଭୁଙ୍କ ପ୍ରଶଂସା କରିବା, ନିଶ୍ଚୟ ପ୍ରଭୁ ଦୟା କରିବେ। ପ୍ରଭୁ ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ, ଆମେନ୍।